ନମସ୍କାର ଫ୍ରେଣ୍ଡସ୍। ଫ୍ରେଣ୍ଡ ଯଦି ଆପଣ ଜଣେ ଚାଷୀ ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ବା ଲାଭ ପାଇ ଯାଉଛନ୍ତି ତାହେଲେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ହଁ ଫ୍ରେଣ୍ଡସ୍, ଏବେ ପିଏମ୍ କିଷାନ ଯୋଜନାର ନ୍ୟୁ ରେଜିଷ୍ଟର ଅପ୍ସନ୍କୁ ଅନ୍ କରାଯାଇଛି ବା ଏବେ ଆପଣମାନେ ଚାହିଁଲେ ପିଏମ୍ କିଷାନ ଯୋଜନା ପାଇଁ ନୂଆ ଆବେଦନ ବା ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ପିଏମ୍ କିଷାନ ଯୋଜନାରେ ନୂଆ ଆପ୍ଲାଏ କରିପାରିବେ, ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ, ତା ସହିତ ପ୍ରୋସେସ୍ କ'ଣ, ତା ସହିତ ଆପଣ କେଉଁଠି ଆପ୍ଲାଏ କଲେ ଆପଣମାନେ ଜଲ୍ଦି ଆପଣ ପିଏମ୍ କିଷାନଟା ପାଇପାରିବେ, ସବୁ କିଛି ମୁଁ ଡିଟେଲ୍ସ ଆମ ଭିଡ଼ିଓ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମେର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ ଯଦି ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ରେ ସେୟାର୍ କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ନୂଆ ନୂଆ କରିବି ଆପଣମାନେ ସ୍ମରଣ ଦେଖିବେ। ଫ୍ରେଣ୍ଡ ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଆପଣଙ୍କୁ କହି ରଖୁଛି ପିଏମ୍ କିଷାନ ଯୋଜନା ପାଇଁ କେଉଁମାନେ ଆବେଦନ କରିପାରିବେ। ଫ୍ରେଣ୍ଡ, ଯେଉଁମାନଙ୍କର 2 ହେକ୍ଟର କମ୍ ଜମି ଅଛି ଏବଂ ଜମି ରେକର୍ଡ଼ ନିଜ ନାଁରେ ଅଛି ସେମାନେ ପିଏମ୍ କିଷାନ ଯୋଜନା ପାଇଁ ଆବେଦନ କରିପାରିବେ। ସେକେଣ୍ଡ ହେଉଛି ପିଏମ୍ କିଷାନ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଆପଣଙ୍କ ଆଧାର କାର୍ଡ଼, ସେକେଣ୍ଡ ହେଉଛି ଆପଣଙ୍କ ରାସନ କାର୍ଡ଼, ଥାର୍ଡ଼ ହେଉଛି ଆପଣଙ୍କ ବ୍ୟାଙ୍କ ପାସ୍ବୁକ୍, ଫୋର୍ଥ ହେଉଛି ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼, ଯାହାକି ଆପଣ 4 ଡକ୍ୟୁମେଣ୍ଟ ଦ୍ୱାରା ଆପଣ ପିଏମ୍ କିଷାନ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଥାର୍ଡ଼ ହେଉଛି ପିଏମ୍ କିଷାନ ଆପ୍ଲାଏ କରିବା ପାଇଁ 2 ଅପ୍ସନ୍ ଅଛି। ଗୋଟିଏ ହେଉଛି CSE ଲଗିନ୍, ସେକେଣ୍ଡ ହେଉଛି ଫାର୍ମର ରେଜିଷ୍ଟ୍ରେସନ। ଯେଉଁମାନେ ବି CSE ଚଳୁଛନ୍ତି ସେମାନେ CSE ଆଡ଼୍ ଦ୍ୱାରା CSE ଲଗିନ୍ କରିକି ସେମାନେ ପିଏମ୍ କିଷାନ ପାଇଁ ନୂଆ ରେଜିଷ୍ଟର କରିପାରିବେ। ଫ୍ରେଣ୍ଡସ୍, ଖାଲି ନୂଆ ରେଜିଷ୍ଟର ନୁହଁ, ଆପଣ ଚାହିଁଲେ କରେକ୍ସନ୍ କରିପାରିବେ ଏବଂ ଯଦି ଆପଣଙ୍କ ଡକ୍ୟୁମେଣ୍ଟ ଭୁଲ୍ ଅଛି ତାହେଲେ ଆପଣ ଚାହିଁଲେ ଏଡିଟ୍ ଅପ୍ସନ୍ ଯାଇକରି ଆପଣ ଏଡିଟ୍ ମଧ୍ୟ କରିପାରିବେ। ନେକ୍ସଟ ହେଉଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ। ଯଦି ଆପଣମାନଙ୍କର ଆଧାର କାର୍ଡ଼ ଆପଣ ମୋବାଇଲର ଲିଙ୍କ୍ ଅଛି ତାହେଲେ ଆପଣ ଚାହିଁଲେ ନ୍ୟୁ ଫାର୍ମ ରେଜିଷ୍ଟର ଯାଇକରି ଆପଣ ନିଜେ ଆପଣ ମୋବାଇଲ ମାଧ୍ୟମରେ ହେଉ କି ଡେସ୍କଟପ୍ ମାଧ୍ୟମରେ ପିଏମ୍ କିଷାନ ପାଇଁ ରେଜିଷ୍ଟର କରିପାରିବେ। କିନ୍ତୁ ଫ୍ରେଣ୍ଡ, ଯେଉଁମାନେ ବି CSE ଆଡ଼୍ ଦ୍ୱାରା ରେଜିଷ୍ଟର କରିବେ ସେମାନେ ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ସେମାନେ ପେମେଣ୍ଟ କାଟିଲେ ସେମାନେ ରେଜିଷ୍ଟର ସକ୍ସେସଫୁଲ୍ ହେବ। ଯାହାକି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଇଦେବି ଆପଣମାନେ କେମିତି CSE ଆଡ଼୍ ଦ୍ୱାରା ନୂଆ ପିଏମ୍ କିଷାନ ପାଇଁ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ବି ନ୍ୟୁ ଫାର୍ମ ରେଜିଷ୍ଟର ଦ୍ୱାରା ନୂଆ ପିଏମ୍ କିଷାନ ପାଇଁ ଆପ୍ଲାଏ କରିବେ ସେମାନେ କୌଣସି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କ ଆଧାର କାର୍ଡ଼ ସହ ମୋ ଲିଙ୍କ୍ ଅଛି ତାହେଲେ ଆପଣମାନେ କେବେ ବି ନ୍ୟୁ ଫର୍ମ ରେଜିଷ୍ଟର ଦ୍ୱାରା ରେଜିଷ୍ଟର କରନ୍ତୁ ନାହିଁ, ଆପଣ CSE ଯାଇକରି ସେଠି ରେଜିଷ୍ଟର କରନ୍ତୁ। କାହିଁକିନା CSE ଆଡ଼୍ ଦ୍ୱାରା ଶୀଘ୍ର ଭେରିଫିକେସନ୍ ହୋଇଥାଏ। ଯଦି ଆପଣମାନେ ନ୍ୟୁ ଫର୍ମ ରେଜିଷ୍ଟର ଦ୍ୱାରା ରେଜିଷ୍ଟର କରୁଛନ୍ତି ତାହେଲେ ଆପଣ ଭେରିଫିକେସନ୍ କରିବା ପାଇଁ ବହୁତ ସମୟ ଲାଗିପାରେ, ଏମିତି ପେଣ୍ଡିଂ ମଧ୍ୟ ହୋଇପାରେ। ସେଥିପାଇଁ ଆପଣମାନେ CSE ଯାଆନ୍ତୁ, ସେଠି ଆପଣ ଡକ୍ୟୁମେଣ୍ଟ ଠିକ୍ସେ ଦିଅନ୍ତୁ, କ୍ଲିୟର୍ ଭାବେ ଡକ୍ୟୁମେଣ୍ଟ ଅପଲୋଡ଼୍ କରନ୍ତୁ, ତାହେଲେ ଯେ ଆପଣମାନେ ପିଏମ୍ କିଷାନର ଲାଭ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି ଆପଣମାନେ କେମିତି CSE ଆଡ଼୍ ଦ୍ୱାରା ନ୍ୟୁ ପିଏମ୍ କିଷାନ ପାଇଁ ରେଜିଷ୍ଟର କରିପାରିବେ। ସେକେଣ୍ଡ ହେଉଛି ଏବଂ ନ୍ୟୁ ଫାର୍ମ ରେଜିଷ୍ଟର ଦ୍ୱାରା ଆପଣ ନିଜେ କେମିତି ଆପଣ ମୋବାଇଲ ମାଧ୍ୟମରେ ରେଜିଷ୍ଟର କରିପାରିବେ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ CSE ଅଛି ତାହେଲେ ଆପଣ CSE ଯାଆନ୍ତୁ, ସେଠି ଆପଣମାନେ ପିଏମ୍ କିଷାନ ପାଇଁ ନ୍ୟୁ ରେଜିଷ୍ଟର କରନ୍ତୁ, ଯାହାକି ଏବେ ପିଏମ୍ କିଷାନ ପାଇଁ ନୂଆ ରେଜିଷ୍ଟର ଆରମ୍ଭ ହୋଇସାରିଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ରେ ସେୟାର୍ କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ କରିବି ଆପଣମାନେ ସମୟ ଦେଖିବେ। ଫ୍ରେଣ୍ଡସ୍, ଆଜି ମଧ୍ୟ ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର ଆଣ୍ଡ ଗୁଡ଼୍ ବାଏ।